ଧରି ପରିବାର କହିଲେ ପତି ପତ୍ନୀ ଓ ପୁଅଟିଏ। ଥରେ ଏମାନେ ମେଳା ବୁଲିବାକୁ ଗଲେ। ମେଳାରେ ତାଙ୍କ ପୁଅଟି ହଜିଗଲା। ବହୁତ ଖୋଜାଖୋଜି କଲା ପରେ ନ ମିଳିବାରୁ ସୂଚନା କେନ୍ଦ୍ରକୁ ଗଲେ। ସେଠୁ ପ୍ରାୟ 1 ଘଣ୍ଟା ପରେ ପୋଲିସ ଭାଇମାନେ ପୁଅକୁ ଆଣିକି ଦେଲେ। ଏହି ସଘଣ୍ଟା ଭିତରେ ପୁଅଟିର ମା ମୁଣ୍ଡ ବାଡି କାନ୍ଦୁଥାଏ। ଚେତାଶୂନ୍ୟ ଅବସ୍ଥା ଆସିପାରିଥାଏ। ପୁଅଟି ପାଇଲା ପରେ ଅତି ଖୁସିରେ ସେଠାରୁ ଆସି ପତି ଜଣକ ପରିବାର ସହିତ ଯାଇ ବସରେ ବସିଲେ। ପତ୍ନୀ ପଚାରିଲେ, ତମେ ଦରକୁ ନ ଯାଇ ବସରେ କଣ ପାଇଁ ବସିଲ? ପତି ଉତ୍ତର ଦେଲେ, ତୁମେ 1 ଘଣ୍ଟା ତୁମ ପୁଅକୁ ନ ପାଇବାରୁ କେତେ କଷ୍ଟ ପାଇଲ ମୋ ମା 10 ବର୍ଷ ମନ ଦେଖି ଗାଁରେ କେତେ କଷ୍ଟ ପାଇଥିବ। ମା ବାପାଙ୍କ କଷ୍ଟ ଦେଇ ଆଜି ପର୍ଯ୍ୟନ୍ତ କେହି ବି ଖୁସିରେ ନାହାନ୍ତି। ମା ବାପାଙ୍କ ପାଇଁ ଯଦି କିଛି କରିବାକୁ ଚାହୁଁଛନ୍ତି ସେମାନେ ବଞ୍ଚିଥିବା ଅବସ୍ଥାରେ କରନ୍ତୁ। ଶବ ଉଠେଇଲା ବେଳେ ତ ଶତ୍ରୁ ମଧ୍ୟ କାନ୍ଦି ପକାଏ।